ଚାନ୍ଦିନୀ ସ୍ୱର୍ଗର ତିଳୋତ୍ତମ ଆଉ ମର୍ତ୍ତ୍ୟରେ ଚାନ୍ଦିନୀ। ଆଉ ମୁଁ ଇଚ୍ଛା କଲେ ଅମାବାସ୍ୟାର କଳା ରାତ୍ରିଟାକୁ କରିପାରେ ରଙ୍ଗୀ। ଆଉ ହଁ, ଏଇଠାରୁ ମୋର ରଙ୍ଗୀନ ଦୁନିଆର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା। ଅପେକ୍ଷା କରରେ ଲଙ୍ଗଳା ଆଉ ଭଦ୍ର ଭୋଳାନାଥ ଶିବ। ନିଶ୍ଚୟ ବିତାଡ଼ିତ କରିବି ଏହି ଘରୁ। ହଁ, ଏହି ଘରୁ। ବଞ୍ଚାଅ, କିଏ କେଉଁଠି ଅଛନ୍ତି? ବଞ୍ଚାଅ। ଏ ତୁମର କ'ଣ ହେଉଛି ସଞ୍ଜନୀ? କ'ଣ ହେଉଛି ତୁମର? ଆରେ ମୁଁ ଆସି ଯାଇଛି। ତମେ ଆଉ କିଛି ଚିନ୍ତା କର ନାହିଁ ସଞ୍ଜନୀ। ଆରେ ଏ କ'ଣ କରୁଛ ସଞ୍ଜନୀ? ତମେ ଛାଡ଼ ସଞ୍ଜନୀ। ତମେ କ'ଣ କରୁଛ ସଞ୍ଜନୀ? ସଞ୍ଜନୀ ତମେ କ'ଣ କରୁଛ ସଞ୍ଜନୀ? ଆରେ ସଞ୍ଜନୀ আরে কোন হয়েছে জানদিনি আমি জানদিনি জানি না মোর ইজ্জত নেବାକୁ বসিଥିଲେ স্বামী। কান্দন জানদিনি বাপা তো তাঙ্ক নিজ আখিরে দেখিলে আজ নিশ্চিত গোটে ফয়সলা ହେବ। তা নহলে ঘরে নিয়া চলিব নিয়া। জয়পুর আমি যাহা দেখিলু এসবু সত্য না মিথ্যা কুহ জয়পুর। ভাইলা আচ্ছা ভাইলা তোমার আখি কোন ফুটি যাইছি না তোমার এই গুণবন্ত জয় ছোড়া ভাউজକୁ କୁଣ୍ଢାଇକି ଧରିଥିଲା। ଚୁପ୍ କର। ଏସବୁ ଦେଖି ସାରିବା ପରେ ମଧ୍ୟ ତମେ ଚୁପଚାପ ଯାମ କହୁଛି। ଜୟପୁର କୁହ, ଥରେ ମାତ୍ର ମୁଁ ତୁମ ମୁଖରୁ ଶୁଣିବାକୁ ଚାହେଁ ଏ କଥାଟା ସତ୍ୟ ନା ମିଥ୍ୟା? କୁହ କୁହ ଜୟପୁର କୁହ, ଏ କଥାଟା ସତ୍ୟ ନା ମିଥ୍ୟା? ହଁ ଏହା ହେଉଛି ନିରାଟ ସତ୍ୟ କଥା। ଦେଖ, ଏହାର ବିଚାରଟା ତମେ କରିବ ନା ମତେ କରିବାକୁ ପଡ଼ିବ? ଚନ୍ଦ୍ରଭୁଜ ମୋ ବାପାଟା ପରା ଘର କଥା ଘରେ ରହୁ କଥାରେ ଅଛି, ସୂତା ମାଜିଲେ ସରୁ ଆଉ କଥା ମାଜିଲେ ମୋଟ। କହୁଥିଲି କି ଆମ ଘର କଥାଟା ଘରେ ଚାପି ରହୁ। ଆଉ ତୋଇ ପୁଅଙ୍କ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି। ବୁଝିଲୁ ଭଣଜା? ଭଣଜା ମାମୁଁ, ଆରେ ଲାଜ ବୋଲି ଦୁଇ ଅକ୍ଷର ଯଦି ତୋ ବାପା ମୁହଁରେ ଥାନ୍ତା ଛଡ଼ା ଏତେବେଳକୁ ବିଷ ଖାଇକି ମରିଯାଆନ୍ତା। ନଚେତ୍ ଏପରି କୋଢ଼ିଆ ଜୋଇଁର ଗଳାରେ ଫାଶୀ ଦେଇ ମାରି ସାରନ୍ତା। ଏ ଭୋଳାନାଥ, ବୃଥା ଚିତ୍କାର କର ନା ଭୋଳାନାଥ। ତୁମେ କାହାକୁ ଘରର ମଣିଷ ବୋଲି କହୁଛ? ଘରର ମଣିଷ? ଯଦି ଘରର ମଣିଷ, ବୋହୁର ଇଜ୍ଜତ କଥା ନେବାଟା ସମସ୍ତେ ଜାଣିବେ। ଆଉ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବ ତ ପିତା? ଚାଲିପାରିବ ତ? ସେମିତି କହନା ରେ, ସେମିତି କହନା। ଏଇ କୁଣ୍ଢାଇକି ଧରିଦେଲା ଭୋଳାନାଥ। ମନା କରୁଛୁ ରସନା ସଂଯୋଗ କରି କଥାବାର୍ତ୍ତା କର କହୁଛି। ନହେଲେ ଆଉ ତା ନହେଲେ ନହେଲେ କ'ଣ କରିବୁ? ଏ ବାବୁ, ଭୋଳାନାଥଙ୍କୁ କ୍ଷମା ଦେବା। ଭୋଳାନାଥଙ୍କୁ କ୍ଷମା ଦେବା। ହଁ ରେ ଚନ୍ଦ୍ରଧ୍ୱଜ, ମୋ କଥା ମାନି ଏଇ ଥରକ ପାଇଁ ଜୟପୁରକୁ କ୍ଷମା କରିଦିଏ। ଆମ ଘର କଥା ଘରେ ରହୁ, ଆଉ ତୁ ତାଙ୍କୁ କ୍ଷମା କରିଦେ। ତାହେଲେ ପିତା, ତମ ଜୟଙ୍କୁ କୁହ, ଯଦି ମୋ ଗୋଡ଼ ଧରି କ୍ଷମା ମାଗିବେ। ଥାଉ ଚନ୍ଦ୍ରଧ୍ୱଜ ଥାଉ, ବହୁତ ହୋଇଗଲା। ଆରେ
ମୋ ପରିବାର ପ୍ରତିପୋଷଣ କରିବା ପାଇଁ ମୁଁ ସିନା ଭିକ୍ଷାବୃତ୍ତି କରିବି, ହେଲେ ହେଲେ ତୁମମାନଙ୍କ ଭଳି ଅନ୍ଧମାନଙ୍କ ଗ୍ରହଣରେ ଆଉ ମୁଁ ରହିବାକୁ ଚାହେଁ ନା। ହଁ ହଁ, କେବେ ହେଲେ ଆଉ ରହିବାକୁ ଚାହେଁ ନା। କାର୍ତ୍ତିକେୟ, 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 ଯାଅ ଯାଅ, ଏ ସମ୍ବାଦଟା ତୁମ ମାତାଙ୍କୁ ଜଣାଇ ଦିଅ। ଶୀଘ୍ର ଯାଅ, ଯାଅ ଠାରୁ ଶୀଘ୍ର ଯାଅ। ଭଣଜା, ବୁଝିଲୁ ଭଣଜା? ଏଇ ମେଞ୍ଚର ଟୋକା, ଏଇ ମେଞ୍ଚର ଟୋକା ମାଆକୁ ଛାଡ଼ିବନି। ଏଇ ଶିବ ତାଙ୍କ ମାଆକୁ ହରିଛନ୍ତି। ଏଳ ଥାଉ ଥାଉ ବଗୁଳା, ତା ନହେଲେ ଖପଲା ଚାଟିବୁ, ମତେ ପଛରେ ଭୁଲ ଦେଲେ। ବଗୁଳା, ଅଜା, ମୁହଁ ସମ୍ଭାଳି କଥା କୁହ। ମୋ ପିତାଙ୍କ ଉପରେ ଚକ୍ରାନ୍ତ କରି ଦୋଷ ଲଦି ଦିଅ ନା। ଅଜା, ଏମାନେ ମିଛ କହୁଛନ୍ତି ଅଜା। ମୋ ପିତା ସେମିତି କାମ କିଛି କରିନାହାନ୍ତି। ଏମାନେ ମିଛ କହୁଛନ୍ତି। ତମେ ଶୀଘ୍ର ଯାଅ କାର୍ତ୍ତିକ। ଏମାନଙ୍କର କଟୁ ଭାଷା ମୁଁ କେବେ ସହିବାକୁ ଚାହେଁ ନା। ଯାଅ, ଏ କଥାର ତୁମ ମାତାଙ୍କୁ ଜଣାଇ ଦିଅ। ଜଣାଇ ଦିଅ କାର୍ତ୍ତିକ, ଜଣାଇ ଦିଅ। ହଁ ପିତା, ଏକଥା ମୋ ମାଆକୁ ନିଶ୍ଚୟ ଜଣାଇବି, ନିଶ୍ଚୟ ଜଣାଇବି ଅଜା। ଆସୁଛି ଚନ୍ଦ୍ରଧ୍ୱଜ। ଯେତେବେଳେ ଏଇଟା ତୁ ଠିକ୍ କଥା ଜାଣିପାରିବୁ, ଦିନ ଆସିବ ଅତୀତକୁ ଅନୁଭବ କରି ଆଖିରୁ ଲୁହ ଗଡ଼େଇବା ବିନା ତୋ ପାଖରେ ଆଉ କିଛି ଉପାୟ ନଥିବ। ସଦା ସର୍ବଦା ଯେମିତି ମନ ଥାଏ। ଆସୁଛି ଭୋଳାନାଥ, ଆସୁଛି ରାଜା ହୋଇ ମମନ୍ତ। ତୁମ ସ୍ନେହ ଶ୍ରଦ୍ଧା ସାହାଯ୍ୟ ନିକଟରେ ଏ ଭୋଳାନାଥ ଶିବ ଆଜୀବନ ଚିରରୁ। ଯଦି ତୁମ ପାଖରେ ମୁଁ କିଛି ଅପରାଧ କରିଥାଏ, ହେଲେ ମୋତେ କ୍ଷମା କରିଦେବେ ରାଜା। ହେଲେ ମୋତେ କ୍ଷମା କରିଦେବେ। ମୁଁ ଆସୁଛି ଭୋଳାନାଥ, ଆସୁଛି ରାଜା। ଏଥର ମନଟା ଶାନ୍ତି ହେଇଗଲା, କାରଣ ମୋ ଝିଅ ଜ୍ୱାଇଁ ନାତିମାନେ ଘରେ ରହୁଥିଲେ। କେତେ ଆନନ୍ଦରେ ଦିନଟା ବିତିଛନ୍ତି। ସେମାନେ ସମସ୍ତେ ଚାଲିଗଲେ। ଏବେ ତମମାନଙ୍କର ମନଟା ବୁଝିଗଲା। ପିତା, ତୁମେ ଯୋଉ ଗଛଟାକୁ ଯତ୍ନ ସହ ପାଳିଥିଲ, ତାରି ଡାଳଟା ତୁମ ଉପରେ ପଡ଼ିଗଲା ନା। ବୁଝେଇ ଦିଅ। ଏ ମାମୁ, ଏବେ କିଏ ନାମ? ଏଇ ତମ ଗୁଣବନ୍ତ ବୋପା। ପିତା, ଏବେ କିଡ଼ା ତୁମେ ନେବ। ପିତା, ତୁମେ ପିତା, ଝିଅ, ତୁମରି ଝିଅ ସୁନ୍ଦର ପସରା, ଆଉ ବହୁ ମୁଣ୍ଡର ବୋଝ ନା। ପିତା, ପୁଅ ହେଉଛି ବାହାର ମଣିଷ, ଆଉ ଜୋଇ ଘରର ମଣିଷ ନାହିଁ। ନାଇଁ ପିତା, ଶୁଣ ଚନ୍ଦ୍ରଧ୍ୱଜ, ପିତାମାତାଙ୍କ ଉପରକୁ ହାତ ଉଠେଇଲେ ଭଗବାନ କେବେ କ୍ଷମା ଦେବେନି ରେ। କେବେ କ୍ଷମା ଦେବେନି। ନାଇଁ ପିତା, ଶୁଣ ଭଗବାନ ରକ୍ଷା କରିବେ। ଧୀରେ ଅଯୋଧ୍ୟାର ପ୍ରଭୁ ରାମଚନ୍ଦ୍ର ପିତାଙ୍କର ଆଦେଶକୁ ପାଳନ କରି 14 ବର୍ଷ ବନବାସ କରିବାକୁ ଏହି ପବିତ୍ର ଉତ୍କଳରେ ଶ୍ରବଣ କୁମାର ଭଳି ପୁତ୍ର ଜନ୍ମ ନେଇଥିଲେ। ନିଜ କାନ୍ଧ ଉପରେ ପିତାମାତାଙ୍କୁ ବସେଇ ସିଏ ପୃଥିବୀ ଆଜି ତୁ ମୋ ଉପରକୁ ହାତ ଉଠେଇଲୁ। ହାତ ଉଠେଇବେନି ପିତା, ମାରିଦେବି। ପିତା, ମୁଁ ତୁମକୁ ମାରିଦେବି।
জীবনরে জীবন তুই মিটি গপ হাসল হতো গুটিয়ে গপ জীবনরে জীবন তুই মিটি গপ হাসল হতো সময় খেলছি নিজ কালিকে দিয়ে সে হসুছি কহ পাই জগবালু মনে ঠিক হসুছি কে আখিয়ে লুহ চাঁদিয়ে আখিয়ে লুহ চাঁদিয়ে আখিয়ে লুহ চাঁদিয়ে আখিয়ে লুহ চাঁদিয়ে সবর সুতা ধিয়া চিতলা দেহটা দুখাই কিসে লাগা সবর সুতা ধিয়া চিতলা দেহটা দুখাই কিসে কালির সপন আজি নিজ হেলা নিজর নিশ্বাস তাকে ফাঁকি দে তারপরে রাখিব অন্তরাল আখিয়ে লুহ ছাতিয়ে আখিয়ে লুহ ছাতিয়ে আখিয়ে লুহ ছাতিয়ে আখিয়ে লুহ ছাতিয়ে আরে এ চন্দ্রধ্বজ চাবুকরে মারি মারি তো মন আশাটা মেଣ୍ଟିଲାନି ପାଇଲାନି ପାଇଲାନି ମାଡ଼ ପାଇଲାନି ଶେଷରେ ହଁ ଶେଷରେ ତମେ ମାନେ ମତେ ଗୋଇଠା ମାରିଲ ମାରିବୁନୁ ଆରେ ମନେ ରଖ ହଁ ଅଜାଣତରେ ଯଦି ଜଣେ ବ୍ୟକ୍ତିର ପାଦ ଅନ୍ୟ ଜଣଙ୍କ ଦେହରେ ବାଜିଯାଏ ହଁ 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 ଅଜାଣତରେ ପାଦ ବଜେଇଥିବା ବ୍ୟକ୍ତି ଜଣକ ତା ଦେହରେ ହାତ ଲଗେଇ ନିଜ ମଥା ଉପରେ ରହି ମୁଖରେ ବିଷ୍ଣୁ ବୋଲି ଉଚ୍ଚାରଣ କରେ ଆଉ ତମେ ମାନେ ମୋତେ ଗୋଇଠା ମାରିଛ ମାନେ ଭଗବାନ ତୁମକୁ କେବେ କ୍ଷମା ଦେବେନି କେବେ ବି ନୁହେଁ କେବେ ବି ନୁହେଁ କ'ଣ କହିଲ ପିଠ କ'ଣ କହିଲ କ୍ଷମା ମାରିଦେବା ଏଇଟାକୁ ଆଁ? ମାରିଦେବା ନାଇଁ ପିତା ନାଇଁ ମୁଁ ତୁମକୁ ନ କରିବି କ୍ଷମା ହଁ ମାରିଦେବି ପିତା ମାରିଦେବି আশায় ঠিকা লাগি পরদেশিয়া নিহ পুরি তপই পরদেশিয়া আশায় ঠিকা লাগি পরদেশিয়া নিহ পুরি তপই
ବୁଝିଲ ଭାଇନା ଅନ୍ୟ କିଏ ମାଡ଼ ମାରିନାହାନ୍ତି ତମ ପୁଅ ମାରିଛି ଆଉ ତମ ଲାଗି ଶଳ ମାରିଛି ଘର କଥା ଭଣଜା ମାମୁ अरे तुम्हें कांदिलो कहेंगे मामू अरे तुम्हें कांदिलो कहेंगे अरे तुम्हें कांदिलो ना मो राजा फणियर अमर्यादा है मामू अमर्यादा ଭଣଜା मामू ମୋ ଭଣଜା ଏବେ ରାଜା ହେଇଗଲାଣି ରେ राजा नुहे मामू महाराजा चंद्रध्वज बाबू मो हसीले बिजुली छलफल और आगे गले बसोदा दीपा ଠାକୁରେ କାହିଁକି ଠାକୁରେ କାହିଁକି ମୋତେ ଏତେ ଦୁଃଖ ଯନ୍ତ୍ରଣା ମୁଁ ଜାଣିବା ଭିତରେ ଅଜ୍ଞାତରେ ହୁଏ ମୁଁ କିଛି ଅପରାଧ କରିଥାଇପାରେ ଜ୍ଞାତ ଭିତରେ ମୁଁ କିଛି ଅପରାଧ କରିନି ଠାକୁରେ ତଥାପି ଯଦି କନ୍ୟାକୁ ଆଶ୍ରୟ ଦେଇ ମୁଁ ଏ ସମାଜରେ ମହା ଅପରାଧ हे मोर समाजर पितृमातृମାନେ निज कन्या को आश्रय दे समाज पक्षर मोरी भली के अपराधी हुआ आज बुझाड़ुछि आज ठारू मो दुखर दिन आरंभ होगला ये लुह व्यतीत मोर आउ केही नाहांती केवल गोटे कथा मुझे मोर आखि लुह को छाती जीवन रे जीवन खेलू